ନାଇଁ ନାଇଁ ଫାୟାର ମୁଁ ତ ଡିଜି ଫାୟାରଙ୍କ ସହିତ କଥାବାର୍ତ୍ତା କରିଛି ଏବଂ ତାଙ୍କର ଫାୟାର ଗାଡ଼ି ଆସିଛନ୍ତି। ବର୍ତ୍ତମାନ ମୁଁ ଫରେଷ୍ଟ ଅଫିସର୍ସ ମାନଙ୍କୁ ବି କହୁଛି ସେମାନେ ଏକ୍ଜାକ୍ଟ ସ୍ପଟ୍ସ ଗୁଡ଼ାକ ଟିକେ ଲୋକେଟ୍ କରିବେ, କଲାପରେ କିଭଳି ଭାବରେ ଏଇଟାକୁ ଚେକ୍ କରାଯିବ ସେଟାର ଷ୍ଟ୍ରାଟେଜି ଟିକେ ପ୍ଲାନ୍ କରାହେବ। ବର୍ତ୍ତମାନ ତ ଯେହେତୁ ନଜରକୁ ଆସିଛନ୍ତି, ମୁଁ ଅଲରେଡ଼ି ଡିଜିଙ୍କ ସହିତ କଥା ହେଇଛି, ସେ ଅଧିକ ସଂଖ୍ୟକ ଟିମ୍ସ ପଠେଇବେ। ଏଇଟା କହି ହେବନି କାହିଁକି ନା ସାଧାରଣ ଲୋକମାନଙ୍କର ଅସାବଧାନତାରୁ ବି ହେଇପାରେ, କ'ଣ କାରଣ ହେଇଥିବ ସେଟା ତଦାରଖ କଲେ ହିଁ ଜଣା ପଡ଼ିପାରିବ। ଅଧିକ ସଂଖ୍ୟକ ଫାୟାର ଟେଣ୍ଡର ଆସି ଏଇଟାକୁ ଲିଭେଇବା ପାଇଁ ଚେଷ୍ଟା କରିବେ।